ଶ୍ରୀମନ୍ଦିର ଚାରି ପାଖେ ଖୋଲିଛୁ ଚାରି ଦୁଆର, ମୁଁ କୋଉ ବାଟେ ଯିବି କହ କହିବାକୁ ଦୁଃଖ ମୋର। ଏବେ ତ ଚାରିଆଡେ ଚର୍ଚ୍ଚା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଉପରେ। ତ ଆପଣ ମାନେ ଜାଣିଛନ୍ତି କି ଶ୍ରୀମନ୍ଦିରର ଚାରିଦ୍ୱାରର ନାମ କଣ? ଶ୍ରୀମନ୍ଦିର ପୂର୍ବପଟେ ଥିବା ପୂର୍ବ ଦ୍ୱାରର ନାମ ହେଲା ସିଂହଦ୍ୱାର ବା ଧର୍ମଦ୍ୱାର। ଦୁଇଟି ସିଂହ ଏ ଦ୍ୱାରର ରକ୍ଷକ। ଠିକ୍ ସାମ୍ନାରେ ଶୋଭମାନ ଅରୁଣ ସ୍ତମ୍ଭ। ଏହାର ଉତ୍ତରକୁ ବୌଛତା ମଠ ଓ ଛାଉଣୀ ମଠ ଅଛି। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା ଦ୍ୱାରର ନାମ ହେଉଛି ବ୍ୟାଘ୍ରଦ୍ୱାର ବା କାମଦ୍ୱାର। ଦୁଇଟି ବ୍ୟାଘ୍ର ଏହି ଦ୍ୱାରର ଦୁଇ ପଟେ ଅଛନ୍ତି। ଏହି ଦ୍ୱାରର ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟରେ କଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହୋଇଛନ୍ତି ଭାରତର ଚତୁର୍ଧାମର ଦେବତା। ଏହି ଦ୍ୱାରରେ ପ୍ରଭୁଙ୍କର ନିର୍ମାଲ୍ୟ ଖଳା ମଧ୍ୟ ଅଛି। ଶ୍ରୀମନ୍ଦିର ଉତ୍ତର ପଟେ ଥିବା ଦ୍ୱାରର ନାମ ହେଉଛି ହସ୍ତିଦ୍ୱାର ବା ମୋକ୍ଷଦ୍ୱାର। ଏହି ଦ୍ୱାରର ଗୁମୁଟରେ ବହୁ ସଂଖ୍ୟକ ଚେମିଣି ଥିବାରୁ ଲୋକତୁଣ୍ଡରେ ଏହାକୁ ଚେମିଣି ଦ୍ୱାର ମଧ୍ୟ କୁହାଯାଏ। ଏହାର ପଶ୍ଚିମରେ ଅଛନ୍ତି ତପସ୍ୱୀ ହନୁମାନ। ଦକ୍ଷିଣ ପଟେ ଥିବା ଦ୍ୱାରର ନାମ ହେଉଛି ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଏହାର ବାମ ପଟେ ଅଛନ୍ତି ବେଢାର ରକ୍ଷକ କାନପତା ହନୁମାନ ଓ ଡାହାଣ ପାଖରେ ରାମ ଚୈତନ୍ୟ। ସିଂହଦ୍ୱାର ବାଟେ ଦେଇ ଗଲାବେଳେ ଯୋଉ ପାହାଚ ବାଟେ ଆମେ ଦେଇ ଯାଉ, ସେ ପାହାଚର ନାଁ କଣ? ଆଉ ସେଠି ଯୋଉ ଶିଳା ଅଛି, ଯୋଉ ଶିଳାରେ ଆମେ ଚଢିକି ଯାଉ କିନ୍ତୁ ଫେରିଲା ବେଳେ ସେ ଶିଳାରେ କେବେ ବି ଚଢିକି ଆସୁନା, ସେ ଶିଳାର ନାମ କଣ? ଆପଣ ମାନେ ଯେତେବେଳେ ଶ୍ରୀମନ୍ଦିର ଯାଆନ୍ତି କୋଉ ଦ୍ୱାର ବାଟ ଦେଇ ଜଗାକୁ ଦେଖା କରିବାକୁ ଯାଆନ୍ତି? କମେଣ୍ଟରେ କୁହନ୍ତୁ। ଫଲୋ ଫର ମୋର୍।